ବିଚାର ଆସି ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାଣ୍ଡସ୍ ଦ ଡେଥ୍ କାର୍ଡ଼, ଏଇ କାର୍ଡ଼ ଡେଥ୍ କାର୍ଡ଼ ମଧ୍ୟ ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫାଇନାନ୍ସ ରିଲେଟେଡ଼୍ କିଛି ଟେନସନ୍ରେ ରହିବେ, ଆକୁ ଚେଞ୍ଜ କରିବାକୁ ଚାହିଁବେ, ଆପଣ ଆଜି ଚେଞ୍ଜ କରିପାରିବେ ନାହିଁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ମନରେ କିଛି ଦୁଃଖ ଆସିବ, ପଛର କଥାକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ, କିଛି ପାଷ୍ଟ ମେମୋରିକୁ ସଜାଡ଼ିବା ପାଇଁକି ଚେଷ୍ଟା କରିବେ। ଆପଣ ପାଷ୍ଟ ମେମୋରିକୁ ସଜାଡ଼ିବାରେ ଏନର୍ଜି ନ ଦେଇକି ପ୍ରେଜେଣ୍ଟକୁ ସଜାଡ଼ିବା ପାଇଁକି ଚେଷ୍ଟା କରନ୍ତୁ, ପ୍ରେଜେଣ୍ଟରେ ଆଉ ସେମିତି ମିଷ୍ଟେକ୍ ନ କରିବା ପାଇଁକି ଏକୁ ପ୍ରୟାସ କରନ୍ତୁ, ତାହେଲେ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ହେଲ୍ଥ ରିଲେଟେଡ଼୍ ଲିଗାଲ ରିଲେଟେଡ଼୍ ଯଦି କାମ ଅଛି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଛି ଖର୍ଚ୍ଚ ଅଛି, ଅନ୍ନେସେସରୀ କଥାରେ ଆଜି ଫସିଯିବେ, ମାଇଣ୍ଡ ଟିକେ ଅପସେଟ୍ ରହିବ, କିନ୍ତୁ ମନେ ରଖନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କ ବେଢ଼ାକୁ ପରିକ୍ରମା କରନ୍ତୁ, ଓଁ ନମଃ ଶିବାୟ ଜପ କରିକି କଲ୍ୟାଣ ପ୍ରାପ୍ତି ହେବ।